ଭଦ୍ରକର ଅଗ୍ରଣୀ ତ୍ରୈମାସିକ ସାହିତ୍ୟ ପତ୍ରିକା ଆକଳନ ପକ୍ଷରୁ ସ୍ରଷ୍ଟା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ସମ୍ପାଦକ ଡକ୍ଟର ଶଶଧର ଦାସ ଯୋଗଦେଇ ବର୍ତ୍ତମାନ ସାହିତ୍ୟ କ୍ଷେତ୍ରରେ ପ୍ରିୟାପ୍ରୀତି ତୋଷଣ ଯୋଗୁଁ ବହୁ ନିରୁତା ସାହିତ୍ୟ ସାଧକ ନିଜକୁ କାର୍ଯ୍ୟକ୍ରମଠାରୁ ଦୂରେଇ ରଖୁଛନ୍ତି। ସେମାନଙ୍କ ମଧ୍ୟରେ ପୁନର୍ବାର ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ସ୍ରଷ୍ଟା ପୂଜନ କାର୍ଯ୍ୟକ୍ରମ ଜାରି ରହିଛି ବୋଲି କହିଥିଲେ। ଗ୍ରହଣ କରିଛି। ସାର୍, ଆଜ୍ଞା ସାର୍, ସାରସ୍ୱତ ସ୍ରଷ୍ଟାମାନଙ୍କୁ ସାର୍ ଖୋଜି ଖୋଜି ଯାଇକି ତାଙ୍କ ଘରେ ପହଞ୍ଚିକି ତାଙ୍କୁ ସାର୍ ସମ୍ବର୍ଦ୍ଧନା ଦେଉଛନ୍ତି, ଏ ସାର୍ ପରିକଳ୍ପନା କେମିତି କ'ଣ ସାର୍ ମନକୁ ଆସିଲା? ଏ ପରିକଳ୍ପନା ଆସିଲା କାହିଁକି, ମୁଁ ଯେତେବେଳେ ଜଣେ ସାହିତ୍ୟ ଅଧ୍ୟାପକ ଭାବରେ ବା ଜଣେ ସାହିତ୍ୟର ଛାତ୍ର ଭାବରେ ମୁଁ ଦେଖିଲି, ସାହିତ୍ୟ ପାଇଁ ଯେଉଁ ସମ୍ବର୍ଦ୍ଧନା, ପୁରସ୍କାର, ସେଥିରେ ପୁଣି ପ୍ରିୟାପ୍ରୀତି ତୋଷଣ, ବାଦ ବିବାଦ ଲାଗି ରହୁଛି। ପ୍ରକୃତ ସାଧକଟିଏ, ସାହିତ୍ୟ ସାଧକଟିଏ ଏସବୁଠାରୁ ଦୂରେଇ ରହିଛି। ତେଣୁ ସେଇଭଳି ସାହିତ୍ୟିକମାନଙ୍କୁ ଖୋଜି ତାଙ୍କୁ ପୂଜା କରିବା ପାଇଁ ମୁଁ ଗୋଟେ ଚିନ୍ତା କଲି ସ୍ରଷ୍ଟା ପୂଜନ ନାଁରେ। ଏଥିପାଇଁ ମୋ ତରଫରୁ ପ୍ରକାଶ ପାଉଥିବା ଆକଳନ ପତ୍ରିକା ମାଧ୍ୟମରେ ମୁଁ ଏହି ସ୍ରଷ୍ଟା ପୂଜନ କାର୍ଯ୍ୟକ୍ରମଟି ଗ୍ରହଣ କରିଛି। ପ୍ରକାଶିତ ହେଉଥିବା ସାହିତ୍ୟ ପତ୍ରିକା ଆକଳନ ତରଫରୁ ସ୍ରଷ୍ଟା ପୂଜନ କାର୍ଯ୍ୟକ୍ରମରେ ଆଜି ମୋ ଘରେ ମୋର ଯାହାଙ୍କର ପାଦ ପଡ଼ିଛି, ମୁଁ ଯାହାଙ୍କ ପାଇଁ ଆଜି ଧନ୍ୟ ହେଇଛି ମୋର ଏ ଘର, ଯେ ମୋର ଗୁରୁ, ମୋର ଶିକ୍ଷାଗୁରୁ, ମୋର ଦୀକ୍ଷାଗୁରୁ, ମୋ ଜୀବନର ମାର୍ଗଦର୍ଶକ ଡକ୍ଟର ଶଶଧର ଦାସ, ସେ ଆଜି ପହଞ୍ଚିଛନ୍ତି ଆକଳନ ସାହିତ୍ୟ ପତ୍ରିକାର ସମ୍ପାଦକର ପରିଚୟ ନେଇ ଏବଂ ତାଙ୍କ ସହିତ ଅଛନ୍ତି ମୋର ବଡ଼ ଭଉଣୀ ରାଧା ଅପା, ଯିଏ ମୋତେ ବହୁତ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ମୋ ଭିତରେ ନାଟକ ଲେଖିବାର ଯେଉଁ ଉତ୍ସାହ, ଯେଉଁ ପ୍ରେରଣା, ରାଧା ଅପାଙ୍କର ପଦେ ପଦେ କଥା ତାକୁ ବେଳେବେଳେ ଦ୍ୱିଗୁଣିତ କରିଦିଏ। ସାନ ଭାଇ ଅଛନ୍ତି ଶ୍ରଦ୍ଧେୟ ରମାକାନ୍ତ କବି, ନା, କବି ରତିକାନ୍ତ ଏବଂ କବି ଶରତ, ସେମାନେ ସବୁ ଆସିଛନ୍ତି। ମୁଁ ଭାରି ଖୁସି ଏବଂ ଆକଳନ ତରଫରୁ ବିଶେଷ କରି ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଏଇ ଯେଉଁ ନିଆରା ପ୍ରୟାସ ଯେ ସ୍ରଷ୍ଟାଟିଏର ଘରକୁ ଯାଇ ତାକୁ ସ୍ରଷ୍ଟା ପୂଜନ କାର୍ଯ୍ୟକ୍ରମରେ ତାଙ୍କ ପରିବାର ସହ ସେଇଠି ଯେଉଁ ସମ୍ମାନିତ କରାଯିବାର ଯେଉଁ ଗାମ୍ଭୀର୍ଯ୍ୟ, ବାସ୍ତବିକ ଏଇଟା ଗୋଟେ ନୂତନ ପ୍ରୟାସ, ନିଆରା ପ୍ରୟାସ। ମୁଁ ଭାରି ଖୁସି ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଯେହେତୁ ମୋ ଗୁରୁ ମୋ ପାଖରେ ଅଛନ୍ତି, ବଡ଼ ଭଉଣୀ ରାଧା ଅପା ଅଛନ୍ତି, ସେମାନଙ୍କ ଆଶୀର୍ବାଦ ମାଗୁଛି। ମୋ ଭିତରେ ଏଇ ଯେଉଁ ସାହିତ୍ୟ ସୃଷ୍ଟି କରିବାର, ଲେଖାଲେଖି କରିବାର, ନାଟକ, ବିଶେଷ କରି ନାଟକ କ୍ଷେତ୍ରରେ ମୁଁ କାମ କରୁଛି, ଆହୁରି ଆଗକୁ କେମିତି ଭଲ ନାଟ୍ୟକାରଟିଏ ମୁଁ ହେବି। ମୁଁ ଏପର୍ଯ୍ୟନ୍ତ ଭାବୁନି ମୁଁ ଜଣେ ନାଟ୍ୟକାର ବୋଲି। ଓଡ଼ିଶାରେ ଡକ୍ଟର ବିଜୟ ମିଶ୍ର, ଡକ୍ଟର ରତ୍ନାକର ଚଇନି ଏବଂ ରମେଶ ପାଣିଗ୍ରାହୀ, ଏମାନଙ୍କର ନାଟକ ଦେଖିଲା ପରେ ମୁଁ ଭାବୁନି ଯେ ମୁଁ ଗୋଟେ ନାଟ୍ୟକାରର ପରିଚୟ ନିଜକୁ ଦେବି ବୋଲି। ତେଣୁ ମୁଁ କେମିତି ଆହୁରି ଆଗକୁ ଯିବି, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଅବସରରେ ସେମାନଙ୍କର ଆଶୀର୍ବାଦ ମାଗୁଛି। ଶ୍ରଦ୍ଧା, ଶୁଭେଚ୍ଛା ସେମାନଙ୍କର ଥାଉ, ଯଦି ମୁଁ ଭବିଷ୍ୟତ ଜୀବନରେ ମୋ ଲେଖନୀ ସେମିତି ଚାଳନା କରୁଥାଏ। ଏବଂ ଯେଉଁ କଥା କହିଲେ ରାଧା ଅପା, ଜଣେ ନିର୍ଭୀକ ସାହିତ୍ୟିକ ହିଁ ସମାଜର ପରିବର୍ତ୍ତନ କରିପାରେ। ମୋ ନାଟକ ଭିତରେ ସେଇ ନିର୍ଭୀକତାର ସହିତ ମୁଁ ସମାଜକୁ କିଛି ବାର୍ତ୍ତା ଦେବାକୁ ଚେଷ୍ଟା କରିବି, ଏହି ପ୍ରକାର ସଂକଳ୍ପ ଏବଂ ଶପଥ ନେଉଛି। ଏହି ପରିପ୍ରେକ୍ଷୀରେ ରବିବାର ସାରସ୍ୱତ ସାଧକ, ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କୁ ଆକଳନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପତ୍ରିକାର ସମ୍ପାଦକଙ୍କ ସମେତ ସାହିତ୍ୟିକ ରାଧାରାଣୀ ମହାପାତ୍ର, କବି ରତିକାନ୍ତ ବେହେରା, କୈଳାସ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅବସରରେ ଶ୍ରୀ ନାୟକଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁସ୍ତକ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଶ୍ରୀ ନାୟକ ଏହି ସମ୍ମାନ ତାଙ୍କୁ ଆଗକୁ ବଢ଼ିବାରେ ଅଧିକ ସହାୟକ ବୋଲି ହେବ ବୋଲି କହିଥିଲେ। ପ୍ରକାଶ ଥାଉ କି, ଶ୍ରୀ ନାୟକ ଅଧ୍ୟାପକ ଚାକିରିରେ ରହି ଦୀର୍ଘ 30 ବର୍ଷ ଧରି ନାଟକ ରଚନା କରି ଓଡ଼ିଶା ଯାତ୍ରା ଜଗତରେ ଜଣେ ଜଣାଶୁଣା ନାମରେ ପରିଚିତ ହୋଇପାରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।